ସମସ୍ତଙ୍କୁ ଜୟ ଜୟ ଶ୍ରୀରାମ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ପରମାନନ୍ଦ ଆନନ୍ଦ ଏକବାର ହରି ହରି। ଗୁରୁର୍ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ବନ୍ଧୁ, ଏ ସଂସାରର ନୀତି ହେଉଛି ଏୟା, ଗୁରୁ ବ୍ରାହ୍ମଣ ପିତା ମାତା ଇଚାରି ପ୍ରତ୍ୟକ୍ଷ ଦେବତା। ଜୀବନରେ ମନେ ରଖିଥିବ, ଆମେ ତ କୌଣସି ଦେବତାଙ୍କୁ ଆଖିରେ ଦେଖିନେ। ଗୁରୁ ଆମକୁ ଯେଉଁ ଉପଦେଶ ଦେଲେ ଆମେ ସେଇଭଳି ଏ ସଂସାରରେ ବ୍ୟବହାର କଲେ। ପ୍ରଥମ ଗୁରୁ ହେଉଛି କିଏ ନା ଆମର ଜନ୍ମଦାତ୍ରୀ ମାତା। ଦ୍ୱିତୀୟ ଗୁରୁ ହେଉଛି ଆମର ପିତା, ଯିଏ ଆମକୁ ଚାଲିବା ଶିଖେଇଲେ ହାତ ଧରି। ତୃତୀୟ ଗୁରୁ ଆମର ବିଦ୍ୟା ଗୁରୁ। ଜୀବନରେ ସର୍ବଦା ମନେ ରଖିଥିବେ, ଏ ତିନି ଗୁରୁଙ୍କର କେବେ ବି ଅପମାନ କରିବେନି ବନ୍ଧୁ। ମାୟା ମୋହର ସଂସାର, ଏ ଦୁନିଆରେ କ'ଣ ବା ଅଛି? ଆଜି ସିଏ ମଲା, କାଲି ଆମେ ମରିବା, ତା ବାର ଦିନ କାହାର ପଳାଇ ଆସିବ। ଜନ୍ମ ମାତ୍ରକେ ମୃତ୍ୟୁ ହିଁ ସତ୍ୟ। ଏ ସଂସାରରେ ଗୋଟିଏ ସତ୍ୟ, ମୃତ୍ୟୁ। ତେଣୁ ମୁଁ କହିବାର ଲକ୍ଷ୍ୟ, ସବୁଦିନେ ପ୍ରଭାତରୁ ଉଠିଲା ପରେ ସ୍ନାନ କରନ୍ତୁ, ପ୍ରଥମେ ପିତାମାତାଙ୍କର ଚରଣ ଛୁଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ସର୍ବମଙ୍ଗଳମୟ ହେବ। ଏଣୁ ଭଗବାନଙ୍କର ଆଶ୍ଚର୍ଯ୍ୟ, ଏ ଦୁନିଆରେ ଅନେକ ପ୍ରାଣୀ ବଞ୍ଚିଛନ୍ତି। କିଏ କାହାର ଛନ୍ଦ କପଟ କରୁଛି, କିଏ କାହାକୁ ମାରୁଛି, କିଏ କାହାର କ'ଣ ଅନିଷ୍ଟ କରୁଛି, ଲାଭଟି ସିଏ କ'ଣ ପାଉଛି? ମିଛ ଠକ ଅଧର୍ମ କରି ଆମେ ଧନ ଅର୍ଜିବା, ଆଜି ଗଲାବେଳେ ସାଥିରେ ସୂତା ଟିକିଏ ମଧ୍ୟ ଯିବନି। ଯେତିକି ଧନ ଅର୍ଜୁଛେ, ଏଇଠି ଛାଡ଼ିକି ଯିବା ସମ୍ପତ୍ତି ଆମେ ସମସ୍ତେ ଅର୍ଜୁଛେ, ନେବା ଜିନିଷ ଗୋଟିଏ ବି ଅର୍ଜୁନ ଭାଇ ସାଥିରେ କେବଳ ଧର୍ମ ଟିକେ ହିଁ ସାଥିରେ ଯିବ। ଆଉ କରିବା କୀର୍ତ୍ତି ବିରାଜମାନ ହୋଇ ଆଜୀବନ ପର୍ଯ୍ୟନ୍ତ, ଆମେ ଆମର କୀର୍ତ୍ତି ଯେତେ ଦିନ ବଞ୍ଚିଥିବ, ଆମେ ଏ ସଂସାରରେ ସେତେ ଦିନ ବଞ୍ଚିଥିବା। ତେଣୁ ପରହିଂସା ତ୍ୟାଗ କରନ୍ତୁ, ଆତ୍ମାକୁ ପବିତ୍ର କରିଦିଅନ୍ତୁ। ସେ ଯେମିତି ବାବା ସନ୍ଥ କହିଲା ଭଳିଆ, ମାଳା ତିଳକେ କି ପ୍ରୟୋଜନ ଯଦି ପବିତ୍ର ନଥିବ ମନ। ତେଣୁ ମନଟାକୁ ପବିତ୍ର କରିଦିଅନ୍ତୁ। ତୁଳସୀ ମାଳା ବେକରେ ପକାଇବା, କଣ୍ଠରେ ଲମ୍ବେଇବା, ତେଣୁ ପ୍ରଥମେ କଣ୍ଠଟାକୁ। ଜୟ ଜଗନ୍ନାଥ। ଏତିକି କହି ଏଇଠି ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।